ଧର ଧରି ଧର କଦଳୀ ବାଡ଼ି ଯିବା କଦଳୀ ଗଛର ଭଣ୍ଡା ସବୁ ଆଜି କାଟିବା ହେଲା ଆସ ଚାଲ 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 ବନ୍ଦ କରୁ ଗଛକୁ ତୁ ପୁରା ଦେଖିବୁ ଯାହା ଚାଲ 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 ପହଞ୍ଚିଗଲା ଆମେ ଆଜି ଆମର କଦଳୀ ବାଡ଼ି ଏତେ ସାରା ଦେଖ ଗଛ ହେଇଛି ବାପା ଧର ଏଇଟା ଟିକେ ଜରିରେ ଧର ଜରିରେ ଧର ଆମର ବାପା ଏଇଟା କ'ଣ ଦେଖ ଦେଇ ଦେଖିଲ ତ ଭଣ୍ଡା କେତେ ବଡ଼ କାନ୍ଦି ପଡ଼ିଛି ଦେଖ ସିଙ୍ଗାପୁରୀ ଗଛର ଇଏ କଦଳୀ ଗଛର କାନ୍ଦି ଗଲା ବର୍ଷ ଲଗେଇଥିଲି କିନ୍ତୁ ଦୁଃଖର ବିଷୟ ଖରା ଛୁଟିରେ ରହିପାରିଲିନି ବୋଲି ଗଛ ମରିଗଲା ତାର ଛୁଆ ଗଛ ହେଇଥିଲା ଆଜ୍ଞା ଏଥର ବଡ଼ ହେଇକି ପଡ଼ିଛି ଏଟା ଗୋଟେ କାନ୍ଦି ପଡ଼ିଛି ପୁରା ଆହୁରି ଗୋଟେ କାନ୍ଦି ଏଟା ଗୋଟେ ନୂଆ ଆସୁଛି ଦେଖନ୍ତୁ ଏଟା ଗୋଟେ କାନ୍ଦି ନୂଆ ପଡ଼ୁଛି ଏଟା ପୁଣି ଏ ଦୁଇଟା ଗଛର କାନ୍ଦି ପୁଣି ତା ସହିତ ଏତେ ସାରା ଛୋଟ ଛୋଟ ଚାରା କେତେ ହେଇଛି କିନ୍ତୁ ଦୁଃଖର ବିଷୟ ସବୁ ଗଛ ଯଦି ଗୋଟେ ଜାଗାରେ ରହିବ ଧାନୁଆ ପାଲଟିଯିବ ମାନେ ଗଛ ଗହଳି ହେଇଯିବ ଆଉ ଧରିବନି ଫଳ ବେଶୀ ତାକୁ ପୁଣି ଉଠେଇକି ଆଉ ଜାଗା କରତେ ପଡ଼ିବ ମାନେ ପୁରା ଏଠି କଦଳୀ ଜଙ୍ଗଲ ହେବ ଏଥର ଦେଖନ୍ତୁ କେମିତି ପୁରା କଦଳୀ ତାର କାନ୍ଦି ଆସିଛି ତାକୁ ନ କାଟିଲେ ଇଏ ନଷ୍ଟ ହେଇଯିବ ତାକୁ କାଟିତେ ପଡ଼ିବ ବର୍ତ୍ତମାନ ହଁ ଏଇଟା ହେଲା ଭଣ୍ଡା ବାପା ଭଣ୍ଡା ଧର ବାବୁ ଧର ଭଣ୍ଡା କଷ ଲାଗିଯିବ ଧରିବନି ସାଟ ଖାଲି ଏମିତି ଧର ଧରିପାରିବ ତମେ ଧରିପାରିବନି ହେଇ ଖତ ତ ଗୋବର ଆଜି ମିଳିଲାନି ମୋତେ ୟୁରିଆ ସାର ଦେଇ ବାନ୍ଧିଦେବା ୟୁରିଆ ସାର ଦେଇ ବାନ୍ଧିଲେ କଦଳୀଟା ଟିକେ ଭଲ ମୋଟା ହେବ ଟିକେ ବାନ୍ଧିଦେଲେ ବି ସୁବିଧା ତାକୁ ବାସ୍ ସେତିକି ପରିମାଣ ବାନ୍ଧିଦେଲେ ଗଛର ଲଗେଇକି ସିଏ ଆଉ ତାର ଧରିବ ଆରାମସେ ଦେଖି ହଁ ବାନ୍ଧିଦେଲେ ଆଉ ସିଏ ଆରାମସେ ଟିକେ ସାର ପାଇବ ୟୁରିଆ ସାର ଦେବା କଥା ୟୁରିଆ ସାର ବାନ୍ଧି ଦିଆଗଲା ଆଉ ଟିକେ ଟାଣ କରି ବାନ୍ଧି ପଡ଼ିବ ନହେଲେ ହେବନି ମାନେ ଖସିଯିବ ଯେଉଁଟା ଅଛି ଯେ କାଟିବି କହିକି ଆଜି ସମୟ ମିଳିଲା ଲାଗିବା ଦରକାର ସେଇ ଯେଉଁଟା କଟା ଅଂଶଟା ସାରକୁ ଲାଗିବା ଦରକାର ତାହେଲେ ଯାଇ କଦଳୀଟି ଭଲ ଭାବରେ ଫଳି ପାରିବ ବାନ୍ଧି ଦିଆଗଲା ବର୍ତ୍ତମାନ ଛୋଟ କଦଳୀ ତ ନଷ୍ଟ ହେଇଯିବ ଦେଖନ୍ତୁ କେତେ ସାରା କଦଳୀ ପୁହା ସବୁ ହେଇଛି ଏହା ସବୁକା ସିଙ୍ଗାପୁରୀ କଦଳୀ ପୁଣି ଆହୁରି ଦେଶୀ କଦଳୀ ଲଗା ହେଇଛି ପୂଜା କଦଳୀ ଲଗା ହେଇଛି ଖାଇବା ପରିବା କଦଳୀ ଯେ ମାନେ ତରକାରୀ କରାଯାଏ ସେ କଦଳୀ ଅଛି ଏଇଟା ଖାଲି ଦେଖନ୍ତୁ ସବୁ କେତେ ସାରା ପୁଆ ବାହାରିଛି ମିନିମମ୍ 8 ରୁ 10ଟା ଖଣ୍ଡେ ପୁଆ ବାହାରିଛି କଦଳୀ ପୁଆ ବହୁତ ସାରା ବାପା ପଳେଇ ଆସ ହେଉଛି ବୋଲି ପବନ ଦେଉଛି ପବନ ଭାଙ୍ଗି ଦେବ ବୋଲି ତାଙ୍କୁ କେମିତି ଦେଖନ୍ତୁ ଠେକଣା ବାନ୍ଧି ଯାଇଛି ଯେମିତି ଆଉ ସେ ଗଡ଼ିବନି ଭଲସେ ପୁରା ରଖିଦିଆଯାଇଛି ଆଉ ଯେତେ ପବନ ଦେଲେ ବି ସେ ଆଉ ଗଡ଼ିବନି ଆରାମସେ ଧରିବ ଯାହା ଖୁସିର କଥା ଏଥର କଦଳୀ କାନ୍ଦି ହେଇଛି ଏଇଟା ଗୋଟେ କାନ୍ଦି ପୁଣି ସିଏ ଆଉ ଗୋଟେ କାନ୍ଦି 2 କାନ୍ଦି ଏଥର ଖାଇବା ଆମେ ଆରାମସେ ଆର ବର୍ଷ ସ୍କୁଲ ଛୁଟି ହେଇଗଲା ବୋଲି ଖରା ଛୁଟିରେ କିଛି ଆଉ ପଳେଇଲେ ଘରକୁ ବୋଲି ଆଉ କିଛି ଖାଇହେଲାନି ଗଛ ବି ମରିଗଲା ପାଣି ଟିକେ କଲେନି ଏଥର ଯାଉ ଟିକେ ବର୍ଷା ହେଉଛି ବାରିପଦାର ଏବେ ଯାଉ କଦଳୀ ଯାଉ ଟିକେ ଭଲ ଧରିଛି ବାପା